କୁଆଡେ ଯିବୁଲୋ? କଣ ରେ ବଡ କିଆ ଡବା ଭିତରେ କଣ ଅଛି ଲୋ? କହିନି ତୁ ଖାଇଦବୁ ବେଲେ କହୁନ ଲୋ। ବଡ କିଆ ଦେବିନି କହିଲି ପରା ରେ। ହଉ ଏକୁଟିଆ ଖା ଆଉ। ଏକୁଟିଆ ଖାଇ ଖାଇ ମୋଟି ହେଇଗଲୁଣୁ। ଜିମ୍ ଯାଉନୁ ଲୋ। କଟରିନା ଭଳି ଦେଖା ଯାଉଥିଲୁ, ଏବେ ହାତୀ ଭଳି ଦେଖା ଯାଉଛୁ। ହଁ ରେ ବଡ କିଆ ଜିମ୍ ଯାଉଛି। ତୁ ପୁଣି ଜିମ୍ ଯାଉଛୁ? କହନି ଲୋ, ହସ ମାଡୁଛି। କାଇଁ ତୋ ଜିମ୍ ମାଷ୍ଟରର ନମ୍ବରଟା ଦେଲୁ? ମତେ ଜିମ୍ ଯିବା ପାଇଁ କହୁଛୁ, ତୁ ଯାଉନୁ ରେ ବଡ କିଆ। ମୁଁ ଜିମ୍ ମାଷ୍ଟର ଲୋ, ତୁ କଣ ଜାଣିଛୁ? ମୋ ବଡି ଦେଖୁଛୁ ତ? ଦେଖେ, ପଛ ସିଟରେ ମୋର ଚେଲା ଚାମୁଣ୍ଡା ବସିଛନ୍ତି। କାଲିଠୁ ତୁ ମୋ ପାଖକୁ ଆସେ, ତୋର ଜିରୋ ଫିଗର କରିଦେବି। ହଁ ରେ ବଡ କିଆ, ଦେଖିବା କେମିତି କରୁଛୁ ମୋର ଜିରୋ ଫିଗର। ହେଲେ ବଡ କିଆଣି ଏଠି ମୋ ଗଇତା ବଇଚିଲୋ। ସେ ଝାଡା ଯାଇଛି ଲାଟ୍ରିନ୍ କି? ବଡ କିଆଣି ଏ ଟ୍ରେନରେ ତ ଲାଟ୍ରିନ୍ ନାହିଁ। ବଡ କିଆଣି ଉଠିଲା ଏଠୁ, କହିଲି ପରା ଲୋ ତତେ। ଉଠେ ବୋଲି ସିଧା ସିଧା ଉଠେ, ନହେଲେ ଠିଆ ଫାଡିଦେବି ହେଲା। ତୁ ଡରନା ଲୋ, ବସ ଏଠି। ଆଜି କଣରେ ଜିମ୍ ଖୋଲି ନଥିଲୁ? ମାଗିଆ ତୁ ଗଭର୍ଣ୍ଣର ତ, ତୋ ପାଇଁ ସବୁବେଳେ ଖୋଲିବି ଆଉ। ଏତେ କଣ ପାଇଁ ଖାଉଛୁ ରେ, ମୋଟା ହଉଛୁ? ଆଜ୍ଞା, ତମେ ଖାଇ ଖାଇ ମୋଟା ହେଇକିରି ଜିମ୍ ଆଉଛ, ଆମେ କଷ୍ଟ କରୁଛୁ। ଆମେ ନ ଗଲେ ତତେ ପଇସା କେମିତି ମିଳିବ? ଗୋଟେ କଥା କହ ଭାଇନା, ତମର ଏମିତି ବଡି ଆଉ ଆମେ ମଇଁଷି ଭଳି ଦେଖାଯାଉଛୁ କଣ ପାଇଁ? ଦେଖେ, ତୁ କମ ଖାଇବୁ ଆଉ ବେଶୀ ହଗିବୁ, ବେଲେ ତୋର ଏମିତି ବଡି ହେଇଯିବ।